মামা মামা মিকি কার যাଉଛୁ ଯାଉଛୁ କାର ଦାନ୍ତ ଖସିବୁ କି ଦାନ୍ତ ଖସିବୁ ନା କିସ ଛୁଆ ଟିକେ ଦେଖ ତ ଦାନ୍ତ ଖସା କିକୁ দান্ত খସିବୁନି ତ ଦାନ୍ତ ଖସିବୁନି କାହାର ଯିବ ଦାନ୍ତ ଖସିବ ଚାହା ଟିକେ ଟିକେ ଚାହା ଦାନ୍ତ ଖସ ଏରକ ହେଇ ଆଏ ଦାନ୍ତ ଖସ ମୁହଁ ଧୋଇବୁ ହଁ ହଉ ଦାନ୍ତ କରି ସାରିଲୁଣି ସବୁଠୁ ଦେଖ ଦାନ୍ତ ଦେଖି କରିଦେଇକି ଜଳ ନେଇକି ମୁହଁ ଧୋଇବୁ ଆଇ ତ ଟିକେ ତୁ ଆମର ମୁହଁ ଧୋଇବୁ ଆଇ ଧୋଇଦେଟ ମୁହଁରେ ଟିକେ ଧୋଇଦେଟ ନ ଢର ଟିକେ ମୁଁ ଧୋଇଦେବି ଦାନ୍ତ ଆଉ ଟିକେ ଘଷା ନା ଆମର ପାଟି ଇଏ କରିବନି ଭଲ ଡର ମୁଁ ଧୋଇଦେବି ଚା ଆଇ ମୁଁ ଧୋଇ ଚାକୁଟେ କାଟି ଏତେ ଆଡ଼ୁ ଦେଖୁଛୁ ପଳେ ଯିବ ଛାଡ଼ି ପକା ଟିକେ ତାପରେ ମାଆକୁ ଚାହିଁକି ଟିକେ ଯିବ ଛାଡ ସେ ଦେଖିପାରୁନି ମା ଯିବ ଛାଡ଼ି ଦେ କେବେ ଯିବ ଛାଡ଼ିଲା ବାସ୍ ଆଚ୍ଛା ଦାନ୍ତ ଘଷିକି ଦେଖେ ଟିକେ ଦାନ୍ତ କେର ଘଷା ଇ କରି ଦାନ୍ତ ଦିଟା କାଢିକି ମାକୁ ଦେଖ ମା ଜାଣିନି କେର ଘଷା ତାକୁ ଶିଖିଛେ ମାକୁ ସେଠିକି ଯା ମୁହଁକୁ ନବୁ ମୁହଁ ଧୋଇବୁ ହଉ ଆଏ ଧୋଇବୁ ଧୁଆ ସରିଗଲା ରଖିଦେବୁ ଏଟାକୁ ତାପରେ ହାତ ଧୋଇଦେବୁ ହାତ ଧୋଇଦେଲୁ ମୁହଁ ଧୋଇଲୁ ମୁହଁ ପିନ୍ଧେ ଧୁଆ ମୁହଁ ନେ କୁଳକୁଳ କରିଦେ କୁଳକୁଳ ଖାଇବି ଏ ମୁହଁ ଧୋରେ ଏ ଛୁଆ ମୁହଁ ଧୋରେ ମା ଛୁଟ ଲାଗିଛି କି ପାଣି ପିଇବୁ ମୁହଁ ଧୁଆ ସରିଗଲା ଆଉ ନା ପଇସା ମୁହଁ ଧୁଆ ସରି ମୁଁ ଯିମି ଆଉ ଇଏ ଏଗୁଡ଼ା ସବୁ ରଖିଦେବି ତାଲା ନେଇ ଯା ମା କେକ୍ ଥିଲା ସେ ରଖିଦେବି ଯା ମୁଁ ଯିବ ଛାଡ଼ିଲି ଚାଲ ମୁଁ ଯିବ ଛାଡ଼ିଲିନି ତୁ ଛାଡ଼ି ଦେଇ ସାରିଲୁନି ଚା ରୁମ୍କୁ ପଳେଇ ଯା ଏଠି ଚା ପଳେଇ ଯା
ବାସ୍ ବାସ୍ କେଠି ରଖା ହୁଏ ଯେ ମୁଁ ରଖିଦିଏ ନା ତୁ ଜାଣୁ କେଠି ରଖା ହୁଏ ଏଇଟା ରଖା ହୁଏ କେଠି ବୁର୍ସ ପାତିଆ ରଖିଦେ ରଖିଦେ ସେଇଠିଆ ଆହା ସେଇଠି ରଖା ହୁଏ ନା ରଖିଦେ ଚା ଇକ୍ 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 ହାତ ବହୁ ରଖିଦେ ବାସ୍ ଆଉ ଗୋଟେ ରଖିଦେ ବୁର୍ସ ରଖା ବାସ୍ ଦାନ୍ତ ଘଷିବା କମ୍ପ୍ଲିଟ ଆମ ଛୁଆ କମ୍ପ୍ଲିଟ ହେଇଗଲା